ଆଜି ରାୟଗଡ଼ା ସହରରେ ବେଆଇନ ଗୁଟ୍କା ଏବଂ ଖଇନି ବିକ୍ରିକୁ ବନ୍ଦ କରିବା ପାଇଁ ଖାଦ୍ୟ ଅଧିକାରୀ ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନର ଏକ ମିଳିତ ଟିମ୍ ଦ୍ୱାରା ରାୟଗଡ଼ା ସହରର ଜ୍ୟୋତିମହଲ ରୋଡ୍, ନ୍ୟୁ କଲୋନି, ସ୍ୱାଗତ ହୋଟେଲ ଲାଇନ୍ ଏବଂ ମେନ୍ ରୋଡ୍ରେ ଥିବା ତେଜରାତି ଏବଂ ପାନ ଦୋକାନ ଉପରେ ଚଢ଼ାଉ କରିଥିଲେ। ଗୁଟ୍କା ଜବତ କରିବାଠୁ ଅଧିକ ଗୁଟ୍କା ବିକ୍ରି ଉପରେ ଅଙ୍କୁଶ ଲଗାଇବା ଏବଂ ଗୁଟ୍କାର କ୍ଷତିକାରିତା ଉପରେ ଜନସାଧାରଣଙ୍କୁ ଜାଗୃତ କରିବା ଉଦ୍ଦେଶ୍ୟରେ ଏହି ଚଢ଼ାଉ କରିଥିବା ଟିମ୍ ପକ୍ଷରୁ କୁହାଯାଇଛି। ପ୍ରାୟ 30 ଗୋଟି ଦୋକାନ ଉପରେ ଚଢ଼ାଉ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି ଏବଂ ସେଥିମଧ୍ୟରୁ 21 ଗୋଟି ଦୋକାନରୁ ହାନିକାରକ ଏବଂ ବେଆଇନ ଗୁଟ୍କା ବିକ୍ରି କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ଦୋକାନରେ ଥିବା ଗୁଟ୍କାର ପରିମାଣକୁ ଆଖି ଆଗରେ ରଖି ଦୋକାନୀମାନଙ୍କୁ 100-200 ଟଙ୍କାର ସାମାନ୍ୟ ଜରିମାନା ଆଦାୟ କରିବା ଭଳି ଆଗାମୀ ଦିନରେ ଏଭଳି ବିକ୍ରି ବନ୍ଦ ନ କଲେ ଅଧିକ ଜରିମାନା ଆଦାୟ ବି କରାଯିବ ବୋଲି ଦୋକାନୀମାନଙ୍କୁ ଚେତାବନୀ ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନଙ୍କ ସହଯୋଗରେ ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ ଅଧୀନରେ କରାଯାଇଥିଲା। ଚଢ଼ାଉ ସମୟରେ 21 ଗୋଟି ଦୋକାନୀଙ୍କଠାରୁ 4,100 ଟଙ୍କା ଜରିମାନା ଆଦାୟ ହୋଇଥିବା ଜଣାପଡ଼ିଛି। ଚଢ଼ାଉରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲେ ମଧ୍ୟ ଗୁଟ୍କା ବିତରଣ ରୋକିବା ପାଇଁ କେବଳ ଛୋଟ ପାନ ଦୋକାନ ଏବଂ ତେଜରାତି ଦୋକାନ ଉପରେ ଚଢ଼ାଉ କରି ବଡ଼ ଗୁଟ୍କା ବ୍ୟବସାୟୀଙ୍କ ଉପରେ ସରକାରଙ୍କର କୌଣସି ରୋକ ନଥିବାରୁ ଛୋଟ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ରାୟଗଡ଼ାରେ ଆରକ୍ଷୀ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ବିଭାଗକୁ ଚଢ଼ାଉ କରିବା ସମୟରେ ସହଯୋଗ ମିଳୁଥିବା ବେଳେ ରାୟଗଡ଼ାଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଚାନ୍ଦିଲି ଥାନା ଆଇଏସିଙ୍କ ଦ୍ୱାରା ଥାନା ଭିତରେ ଅଟକଥିବା ଲକ୍ଷାଧିକ ଟଙ୍କାର ଜର୍ଦ୍ଦା ଏବଂ ଗୁଟ୍କା ବୋଝେଇ ଗାଡ଼ି କିଭଳି ଭାବେ ବିନା ଜରିମାନାରେ ମୁକୁଳି ପାରୁଛି ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ରାଜ୍ୟ ସରକାରଙ୍କ ବିଭାଗ ପକ୍ଷରୁ ଗୁଟ୍କା ଏବଂ ଜର୍ଦ୍ଦା ବିକ୍ରିକୁ ବେଆଇନ ନ ମାନୁଥିବା ବେଳେ ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ବିଭାଗ ଗୁଟ୍କା ବିକ୍ରିକୁ ବେଆଇନ ମାନୁଛି। ରାଜ୍ୟ ସରକାରଙ୍କ କେଉଁ ଆଇନ ଠିକ୍ ଏବଂ କେଉଁ ଆଇନ ଭୁଲ ତାହା ସାଧାରଣ ଜନସାଧାରଣ ବୁଝିପାରୁନାହାନ୍ତି। ଆଶା କରୁଛୁ ଆଗାମୀ ଦିନରେ ଆଇନ ସଂଶୋଧନ ହୋଇ ରାଜ୍ୟ ସରକାରଙ୍କ ବିଭାଗ ମଧ୍ୟ ଗୁଟ୍କା ବିକ୍ରି ଉପରେ ରୋକ ଲଗାଇବ ବୋଲି ଜନସାଧାରଣଙ୍କ ମହଲରେ ଅଭିଯୋଗ ହୋଇଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।